ଜୀବନରେ ଅନେକ କଥା ଆମେ ଭୁଲି ଯାଇଥାଉ, କିନ୍ତୁ କିଛି ଦୟା କରିଥିବା କଥା ଆମେ କେବେ ଭୁଲି ନଥାଉ। ଛୋଟ ଛୋଟ ଦୟା ହେଇପାରେ ଆପଣଙ୍କ ପାଇଁ କିଛି ନୁହଁ, କିନ୍ତୁ ସେହି ଦୟା ଯିଏ ପାଉଛି ତା ପାଇଁ ହେଇପାରେ ସମ୍ପୂର୍ଣ୍ଣ ଜଗତ। ଏ କାହାଣୀ ଏକ ବୃଦ୍ଧା ମାଙ୍କର, ଯାହାଙ୍କ ପାଖରେ ଧନ ନଥିଲା କିନ୍ତୁ ସମ୍ପୂର୍ଣ୍ଣ ସମ୍ପଦ ଦୟା ଥିଲା। ଯାହାଙ୍କର ଏକ ଛୋଟ କାମ ପ୍ରଥମେ ତାଙ୍କ ଜୀବନ ଦେଲା, ପରେ ଅନ୍ୟ ଜୀବନକୁ ପଥ ଦେଖାଇଲା ଏବଂ ଶେଷରେ ସମଗ୍ର ଗାଁର ହୃଦୟରେ। ଗୋଟେ ଗାଁରେ ଜଣେ ବୃଦ୍ଧା ମା ରହୁଥିଲେ। ସେ ଗରିବ କିନ୍ତୁ ମନରେ ଅପାର ସ୍ନେହ ଥିଲା ତାଙ୍କର। ସେ ବୃଦ୍ଧା ମାଙ୍କର କେହି ନଥିଲେ। ସ୍ୱାମୀ ଆରପାରିକୁ ଚାଲି ଯାଇଥିଲେ ବହୁତ ବର୍ଷ ହେଲା। ତାଙ୍କର ପୁଅ ଝିଅ ମଧ୍ୟ କେହି ନଥିଲେ। ବୃଦ୍ଧା ମା ପ୍ରତିଦିନ ଗାଁ ରାସ୍ତାରେ ଗଲାବେଳେ ବସିଥିବା ଗୋଟିଏ ଅସହାୟ କୁକୁରକୁ ଗୋଟେ ରୁଟି ଦେଇଯାଉଥିଲେ। ଲୋକେ ହସି କହୁଥିଲେ, କୁକୁରକୁ ଖାଇବାକୁ ଦେଲେ କ'ଣ ଲାଭ? ନିଜ ଖାଇବାକୁ ତ ନାହିଁ, କିନ୍ତୁ କୁକୁରକୁ ଖାଇବାକୁ ଦେଉଛି। ବୃଦ୍ଧା ମା ହସି କହୁଥିଲେ, ଦୟାର କାମ କେବେ ବ୍ୟର୍ଥ ଯାଏ ନାହିଁ। ବୃଦ୍ଧା ମାଙ୍କର କେହି ନଥିଲେ, କିନ୍ତୁ ସେ ନିଜେ ନିଜ କାମ କରି ତାଙ୍କର ଖାଇବା ଯୋଗାଡ଼ କରୁଥିଲେ। ସେ ବହୁତ ସ୍ୱାଭିମାନୀ ଥିଲେ। କାହାରି ଦୟାରେ ଖାଇବାର ଭିକ ଭାବରେ ନେବାକୁ ଚାହୁଁନଥିଲେ। ଗୋଟେ ଦିନ ଯେତେବେଳେ ବୃଦ୍ଧା ମା କୁକୁରକୁ ରୁଟି ଖାଇବାକୁ ଦେଉଥିଲେ, ପ୍ରତିଦିନ ପରି କୁକୁର ବୃଦ୍ଧା ମାଙ୍କୁ ଦେଖି ତାଙ୍କ ମୁହଁକୁ ଚାହିଁଲା। କ'ଣ ଭାବିଲା କେଜାଣି? ବୃଦ୍ଧା ମା ରୁଟି ଦେଇସାରି ଘରକୁ ଫେରିବା ପାଇଁ ବାହାରିଲେ। ବୃଦ୍ଧା ମା ଆଗେ ଆଗେ ଚାଲିଛନ୍ତି, ଆଉ କୁକୁର ତାଙ୍କ ପଛେ ପଛେ ଚାଲିଛି। ବୃଦ୍ଧା ମା ଧୀରେ ଧୀରେ ଚାଲି ଘରେ ପହଞ୍ଚିଲେ। ପଛକୁ ଚାହିଁ ଦେଖିଲା ବେଳକୁ ସେହି କୁକୁର ତାଙ୍କ ପଛେ ପଛେ ଘରକୁ ଆସିଛି। ହସିଦେଇ ବୃଦ୍ଧା ମା କହିଲେ, ମୋ ପାଖରେ କ'ଣ ଅଛି ଯେ ତୁ ଆସିଛୁ? ମୁଁ ତ କାମ କରି ଖାଉଛି ଏ ବୟସରେ। ତତେ କ'ଣ କିଛି ଦେଇପାରିବି? କେବଳ ସ୍ନେହ ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ଏମିତିକା କଥା ଶୁଣି କୁକୁର କ'ଣ ଭାବିଲା କେଜାଣି? ତାଙ୍କ ଗୋଡ଼ ତଳେ ଯାଇ କୁଁ କୁଁ ହୋଇ ଶୋଇପଡ଼ିଲା। ବୃଦ୍ଧା ମା ଦେଖି ତାଙ୍କୁ ବହୁତ ଦୟା ଲାଗିଲା। କହିଲେ, ହଉ ଆସିଛୁ ଯଦି ରହ ମୋ ପାଖରେ, ମୁଁ ଯାହା ଖାଇବି ତତେ ସେଥିରୁ ଦେବି। ଏମିତି କହି ଘର ଭିତରକୁ ପଶିଗଲେ, ଆଉ କୁକୁର ସେଇ ଦୁଆରରେ ଶୋଇ ରହିଲା। ରାତି ପାହି ସକାଳ ହେଲା। ସେ ଯାହା ଖାଇଲେ କୁକୁରକୁ ମଧ୍ୟ ଦେଲେ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ବୃଦ୍ଧା ମା ଜଙ୍ଗଲକୁ କାଠ ଆଣିବାକୁ ଗଲେ। ହଠାତ୍ ବର୍ଷା ଘଡ଼ଘଡ଼ି ହେଲା। ସେ ଭୟରେ ଗୋଟେ ଗଛ ତଳେ ଯାଇ ଠିଆ ହୋଇଗଲେ। ଏବେ ସେହି କୁକୁର ଦୌଡ଼ି ଆସି ତାଙ୍କ ଲୁଗାକୁ କାମୁଡ଼ି ଟାଣିଲା। ବୃଦ୍ଧା ମା କିଛି ବୁଝିପାରିଲେନି, କିନ୍ତୁ ସେହି କୁକୁରର ପଛେ ପଛେ ଚାଲି ଆସିଲେ। କିଛି ପାଦ ଆଗକୁ ଆସିଛନ୍ତି ତ ସେହି ଗଛକୁ ଘଡ଼ଘଡ଼ି ମାରିଲା ଓ ଗଛଟି ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ିଲା। ବୃଦ୍ଧା ମାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ବୁଝିଗଲେ, ଯେଉଁ ଛୋଟ ଦୟା ସେ କରିଥିଲେ କୁକୁର ପ୍ରତି, ସେହି ଦୟାର ବଡ଼ ଫଳ ତାଙ୍କୁ ବଞ୍ଚାଇ ଦେଲା। ବଜ୍ରପାତ ଘଟଣା ପରେ ବୃଦ୍ଧାଙ୍କ ମନରେ କୁକୁର ପ୍ରତି ଆହୁରି ଅଧିକ ସ୍ନେହ ବଢ଼ିଗଲା। ସେ ଯେପରି ନିଜ ପୁଅକୁ ଖୁଆନ୍ତି, ସେହିପରି କୁକୁରକୁ ମଧ୍ୟ ଖୁଆଇବାକୁ ଲାଗିଲେ। ଗାଁର ଲୋକମାନେ ଏବେ କହୁଥିଲେ, ଭଲ କାମ କର, କିନ୍ତୁ ଏମିତି କାମ କରନା। ଏ ବୃଦ୍ଧା ବୟସରେ ଯାହା ଲୋକମାନଙ୍କୁ କହିବାକୁ ପଡ଼ିଛି। କିନ୍ତୁ ବୃଦ୍ଧା ମା ହସି କହିଲେ, ଦୟା କଥା କହିବା ପାଇଁ ନୁହେଁ, ଅନୁଭବ କରିବା ପାଇଁ। ଏହା କହି ଘରକୁ ପଳେଇ ଆସିଲେ। ଗୋଟେ ଦିନ ସନ୍ଧ୍ୟାରେ ବୃଦ୍ଧା ମାଙ୍କ ଗାଁରୁ ଫେରୁଥିଲେ। ରାସ୍ତାରେ ଦେଖିଲେ ଜଣେ ଲୋକ ପଡ଼ିଛି। ଜୋରରେ ରକ୍ତ ବାହାରୁଛି ତା ଦେହରୁ। ଲୋକେ ତାଙ୍କୁ ଚୋର ଚୋର କହି ପଳେଇ ଯାଉଛନ୍ତି। ବୃଦ୍ଧା ମା ତାଙ୍କୁ ଦେଖି ଏମିତି ପରିସ୍ଥିତିରେ ଦେଖି ଆସିପାରିଲେନି। ସେ ଚୋରକୁ ଘରକୁ ନେଇ ଆସିଲେ। ତାଙ୍କ ଦେହରେ ହୋଇଥିବା ଆଘାତ ଘା'ରେ ହଳଦୀ ତେଲ ଲଗାଇଲେ। ଖାଇବାକୁ କିଛି ଖାଦ୍ୟ ଦେଲେ। ସେହି ଯୁବକ କାନ୍ଦି କାନ୍ଦି କହିଲେ, ମା, ମୁଁ ଚୋର ନୁହେଁ, କିନ୍ତୁ ଭୋକରେ ରୁଟି ଚୋରି କରିଥିଲି। ଲୋକେ ମୋତେ ମନ ଇଚ୍ଛା ମାଡ଼ ମାରିଲେ। ଚୋର ଚୋର କହି ଗୋଡ଼ାଇ ଦେଲେ। ବୃଦ୍ଧା ମା କହିଲେ, ଭୋକ ହେଲେ ମଣିଷକୁ ଭୁଲ କରିପାରେ, କିନ୍ତୁ ଜୀବନକୁ ଠିକ୍ ପଥରେ ଫେରାଇବା ପାଇଁ ସାହାଯ୍ୟ କରିବା ମଧ୍ୟ ଆମର କର୍ତ୍ତବ୍ୟ। କିଛି ମାସ ପରେ ସେହି ଯୁବକ ସତ୍କର୍ମ ଜୀବନ ଆରମ୍ଭ କଲେ। ଗାଁରେ କାମ କଲେ, ପରିଶ୍ରମ କରି ନିଜର ଗୋଟେ ନାଁ କଲେ। ଚୋର ଡାକୁଥିଲେ, ଏମିତି ଚୋର ଚୋର ଡାକିବା ବନ୍ଦ କରିଦେଲେ। ବର୍ଷ କେତେ ପରେ
ଗାଁରେ ଦୁର୍ଭିକ୍ଷ ପଡ଼ିଲା। ସେହି ଯୁବକ ସମସ୍ତଙ୍କ ପାଇଁ ଧାନ, ଚାଉଳ, ଖାଦ୍ୟ ଆଣିଦେଲା। ସେହି ଯୁବକ ଏହା କେବଳ ସେଇ ମାଆଙ୍କ ପାଇଁ ହୋଇପାରିଛି, ଯିଏ ମୋତେ ଜୀବନରେ ଦୟାର ପଥ ଦେଖାଇଥିଲେ। ଦୟା କେବଳ ପ୍ରାଣୀ ପାଇଁ ନୁହେଁ, ମଣିଷ ପାଇଁ ମଧ୍ୟ ସମାନ ଦରକାର। ଆମେ ଯେତେବେଳେ କାହାକୁ ଠିକ୍ ବାଟ ନେଇଯାଉଛୁ, ସେତେବେଳେ ସେହି ବାଟରେ ଆଲୋକ କେବେ ଲିଭେନି। ବର୍ଷଗୁଡ଼ିଏ ବିତିଗଲା। ବୃଦ୍ଧା ମା ବହୁତ ବୟସ୍କ ହୋଇଗଲେ। ତାଙ୍କ ପାଦ ଧୀରେ ଚାଲୁଥିଲା, ଆଖି ଦୃଷ୍ଟି କମିଗଲା, କିନ୍ତୁ ମନରେ ଦୟାର ଆଲୋକ କେବେ ଲିଭିଲାନି। ସେଇ କୁକୁର ମଧ୍ୟ ବୃଦ୍ଧାଙ୍କ ସହିତ ବୁଢ଼ୀ ହୋଇଗଲା। ପ୍ରତି ସକାଳେ ଦୁଇଜଣ, ଗୋଟେ ମଣିଷ ଗୋଟେ ପ୍ରାଣୀ, ଗାଁର ପ୍ରଥମ ଶାନ୍ତିରେ ହେଉଥିଲା। ଗୋଟେ ଶୀତ ରାତିରେ ବୃଦ୍ଧା ମାଆଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ଗାଁର ସେଇ ଯୁବକ ଯାହାକୁ ବୃଦ୍ଧା ମା ଚୋରରୁ ଭଲ ମଣିଷ କରିଥିଲେ, ଏବେ ସେଇ ମହାନ କୃଷକ ହୋଇଯାଇଥିଲା। ସେ ବୃଦ୍ଧା ମାଆଙ୍କ ଘରକୁ ଦୌଡ଼ି ଆସି ଦେଖିଲେ ବୃଦ୍ଧା ମା ଅତ୍ୟନ୍ତ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ସେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଡାକି ଆଣିଲେ। ଡାକ୍ତର ଦେଖି ଔଷଧ ଦେଲେ, କିନ୍ତୁ ବୃଦ୍ଧା ମାଆଙ୍କ ଶରୀର ଦୁର୍ବଳ ହୋଇଯାଇଥିଲା। ବୃଦ୍ଧା ମା ହସି କହିଲେ, ମୋର କାମ ଶେଷ ବାପା। ମୋତେ ଏବେ ଆରପାରିରୁ ଡାକରା ଆସିଲାଣି। ମୁଁ ଯାଉଛି, କିନ୍ତୁ ଦୟାର ପଥ କେବେ ଛାଡ଼ିବନି। ସକାଳେ ଲୋକ ଦେଖିଲେ ବୃଦ୍ଧା ମା ସ୍ୱପ୍ନର ଶାନ୍ତି ନିଦରେ ବିଦାୟ ନେଇଛନ୍ତି। ତାଙ୍କ ପାଖରେ ସେ କୁକୁର ପଡ଼ିଥିଲା। ମାଲିକଙ୍କୁ ଛାଡ଼ିବାକୁ ସେହି ପ୍ରାଣୀର ମନ ମଧ୍ୟ ମାନିନଥିଲା। ଦୟା କେବେ ଜୀବନରେ ନୁହେଁ, ମୃତ୍ୟୁ ପରେ ମଧ୍ୟ ମଣିଷକୁ ଅମର କରିଦିଏ। ଆମେ ଯେତେବେଳେ ଅନ୍ୟଙ୍କ ହୃଦୟରେ ସ୍ନେହର ଛାପ ରଖିଥାଉ, ସେଇଟା ହେଉଛି ସବୁଠୁ ବଡ଼ ସମ୍ପଦ। ବୃଦ୍ଧା ମାଆର ଦେହାନ୍ତ ପରେ ସେଇ କୁକୁରଟି ପ୍ରତିଦିନ ଗାଁରେ ସବୁଠାରୁ ଚୁପଚାପ ହୋଇଯାଇଥିଲା। ଲୋକେ ମାନି ଦେଖୁଥିଲେ। ସେ ସବୁବେଳେ ମାଆର ଘରଦ୍ୱାର ପାଖରେ ବସିଥାଏ। କେତେବେଳେ ଗଛକୁ, ଆକାଶକୁ ଚାହିଁଥାଏ, ଯେପରି ସେ କାହାକୁ ଖୋଜୁଛି। ଗାଁ ଏକାଧିକ ଲୋକ ମିଶିଯାଇ ମାଆର ସ୍ମୃତିରେ ତାଙ୍କର ଛୋଟ ଘରକୁ ଦୟାର କୁଟୀର ବୋଲି ନାମ ରଖିଦେଲେ। ସେଠାରେ ଯେ କେହି ଆସୁଥିଲେ, ତାଙ୍କୁ ପାଣି, ଖାଦ୍ୟ ଓ ବସିବାକୁ ଏକ ସ୍ଥାନ ମିଳୁଥିଲା। କୁକୁରଟି ମାଆଙ୍କୁ ଗୋଟେ ଦିନ ବର୍ଷାରେ ବଞ୍ଚାଇଥିଲେ। ସେ ଦୟା କୁଟୀରର ପାଳିଆ ହୋଇଗଲେ। ଗାଁକୁ ଛୁଆମାନେ କହୁଥିଲେ, ଏ କେବଳ କୁକୁର ନୁହେଁ, ଏ ମାଆଙ୍କର ଦୟାର ପର୍ଯ୍ୟାୟ। ବର୍ଷ ପରେ ଗାଁର ଲୋକମାନେ କହୁଥିଲେ, ଦୟା କେବେ ମରେ ନାହିଁ, ଯେପରି ବୃଦ୍ଧା ମାଆଙ୍କ ଦୟା ଏପର୍ଯ୍ୟନ୍ତ ଜୀବିତ। ବର୍ଷ କେତେ କେତେ ବିତିଗଲା। ଦୟା କୁଟୀର ଏବେ କେବଳ ଛୋଟ ଘରେ ନୁହେଁ, ସେଥିରୁ ଗାଁର ପରମ୍ପରା ଜନ୍ମ ନେଲା। ଯେ କେହି ଗାଁକୁ ଆସୁଥିଲେ, ଖାଲି ହାତରେ ଫେରୁନଥିଲେ। ଯାହାକୁ ଖାଦ୍ୟ, କାହାକୁ ଚା, କାହାକୁ ଜଳ, ଆଉ କାହାକୁ ସାନ୍ତ୍ୱନା, ସବୁବେଳେ କିଛି ନା କିଛି ମିଳୁଥିଲା। ସେଇ କୁକୁରଟି ଯାହାକୁ ମା ବଞ୍ଚାଇଥିଲେ, ବହୁ ବର୍ଷ ପର୍ଯ୍ୟନ୍ତ ଦୟା କୁଟୀରରୁ ପାଳିଆ ହୋଇ ରହିଲେ। ଲୋକମାନେ କହୁଥିଲେ, ମା ଆଜି ଥିଲେ ସେ ଏହାକୁ ଦେଖି ହସିଥାନ୍ତେ। ଗାଁର ପିଲାମାନେ ପୁରୁଣା କାହାଣୀ ଶୁଣିଲେ, ବର୍ଷାର ଗଛ ତଳ ଗୋଟେ ବୃଦ୍ଧା ମା ଓ ଗୋଟେ କୁକୁରର ସେହି ଦିନରୁ ଆରମ୍ଭ ହୋଇଥିଲା ଏହି ଦୟାର ପଥ। ଗାଁର ଗୋଟେ ନୂଆ ପଥର ପ୍ରତିମା ହେଲା। ମା ଗୋଟେ ହାତରେ ରୁଟି ଧରିଥାନ୍ତି, କୁକୁରଟି ଆଗକୁ ହାତ ବଢ଼େଇଛି, ଆଉ ତଳେ ଲେଖା ହୋଇଛି, ଦୟା କେବେ ମରେ ନାହିଁ। ବୃଦ୍ଧା ମା ଆଜି ନାହାନ୍ତି, କିନ୍ତୁ ସେହି ଗାଁର ଦୟା ଚକରେ କାହାର ନା କାହାର ଆଜି ପେଟ ଭରୁଛି। ପେଟ ଭରିବା ପରେ ସେମାନେ କୁହନ୍ତି ଶାନ୍ତିରେ, ଆଜି ସେଇ ମାଆଙ୍କ ପାଇଁ ହୋଇପାରୁଛି। ଧନ, ସମ୍ପତ୍ତି, ଦୟା, ମାନ, ଅଭିମାନ ସବୁକିଛି ଦିନେ ନା ଦିନେ ଶେଷ ହୋଇଯିବ, କିନ୍ତୁ ଆମେ କରିଥିବା ଦୟା, ମାନବିକତା, ସହନଶୀଳତା ମୃତ୍ୟୁ ପରେ ମଧ୍ୟ ଜୀବନ୍ତ ହୋଇ ରହିଥାଏ। ସେଥିପାଇଁ ଦୟା କରିବାକୁ କେବେ ବି ପଛାନ୍ତୁ ନାହିଁ। ଆପଣଙ୍କର କରିଥିବା ଛୋଟ ଏକ କାମ କାହାର ସମଗ୍ର ଜୀବନ ହୋଇପାରେ। ମୁଁ ଆଜି ଏହି କାହାଣୀରେ କେବଳ ଏତିକି ସ୍ମରଣ କରିଦେବାକୁ ଚାହେଁ, ଛୋଟ ହେଉ ଅବା ବଡ଼, ମନରେ କର୍ତ୍ତବ୍ୟ ରଖିବା ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।